ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଗୋଟିଏ ଖବର ରହିଛି, ଯାହା ରହିଛି ଅତ୍ୟନ୍ତ ଖୁସିଜନକ ଖବର। ଆପଣମାନେ ଶୁଣିଲେ ନିଶ୍ଚିତ ରୂପେ ଆପଣଙ୍କ ମନରେ ଏକ ଖୁସି ସୃଷ୍ଟି ହେବ। ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ନୂତନ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ସାଧାରଣତଃ ଗରିବ ପରିବାର ମାନେ ବିଶେଷ ଭାବରେ ଉପକୃତ ହେବେ। ଏହା ସରକାରଙ୍କର ଏକ ଅଭିନବ ଯୋଜନା। ତେବେ ଏହି ଯୋଜନା କ'ଣ, ଏହି ଯୋଜନାରେ କ'ଣ ସବୁ ସୁବିଧା ରହିଛି ଏବଂ କେଉଁମାନଙ୍କୁ ଏହିସବୁ ଯୋଜନା ମିଳିବାକୁ ଯାଉଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ନୂତନ ଯୋଜନା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଯୋଜନାଟି କ'ଣ ରହିଛି ନା, ଝିଅ ବିବାହଘର ପାଇଁ ସରକାରଙ୍କର ଏକ ନୂତନ ଯୋଜନା ରହିଛି, ଯେଉଁ ଯୋଜନାର ନାମ ରହିଛି କନ୍ୟା ବିବାହ ଯୋଜନା। ଏହି ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ସାଧାରଣ ଗୋଟିଏ ଗରିବ ପରିବାର ଗୋଟିଏ ଝିଅକୁ ବିବାହ କଲାବେଳେ କେତେ ଯେ ପରିସ୍ଥିତିର ସାମ୍ନା କରେ, ତାହା ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ଝିଅ ବିବାହଘର ପାଇଁ କେତେ ପଇସା ଯୋଗାଡ଼ କରିବାକୁ ପଡ଼େ ଏବଂ କିଭଳି ଭାବରେ ଜିନିଷ ସବୁ ଯୋଗାଡ଼ କରି ଝିଅକୁ ବିଦାୟ କରାଯାଏ, ସେତେବେଳେ ଯେଉଁ ବାପ ତାର ଝିଅକୁ ବିଦାୟ କରେ, ସେ କେତେ କଷ୍ଟରେ ତାର ଧନ ସଞ୍ଚୟ କରେ, ସେ କଥା ଆପଣମାନେ ନିଶ୍ଚିତ ଅଙ୍ଗେ ଲିଭେଇଥିବେ। ତେବେ ଯାହା ହଉ, ସରକାରଙ୍କ ତରଫରୁ ଯଦି ଗୋଟିଏ ଏଭଳି ଭାବରେ ଯୋଜନା ଆସୁଛି, ତାହା ନିଶ୍ଚିତ ଏକ ଖୁସିର କଥା। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଏହି ଟଙ୍କା କନ୍ୟାର ଆକାଉଣ୍ଟକୁ ଯିବ। 35,000 ଟଙ୍କା ବିବାହ କାର୍ଯ୍ୟ ପାଇଁ ମିଳିବ। 6,000 ଟଙ୍କା, 10,000 ଟଙ୍କାର ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ ଓ ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରଖିଛନ୍ତି ସରକାର। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ଓ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବିଧବା ମହିଳା ଯଦି ଆଉ ଥରେ ବିବାହ କରନ୍ତି, ତେବେ ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ ଆରମ୍ଭ କରି 2029-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡ଼ଲାଇନ୍ ବାବଦରେ ଅବଗତ କରାଯାଇଅଛି। ତେବେ ଆବେଦନ ଗୁଡ଼ିକର ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ କ୍ରମରେ ଅଗ୍ରାଧିକାର ଦିଆଯିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟରେ 12 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଥିଲେ। ତେବେ ଏ ଥିଲା ଏକ ସରକାରଙ୍କର ନୂତନ ଯୋଜନା। ଯାହା ହେଉ, ସରକାର ଏକ ଭଲ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ତେବେ ଏ ଥିଲା ଆଜିର ଏହି କନ୍ୟା ବିବାହ ଯୋଜନା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।